मुख्यमंत्री नवीन पटनायक ହଁ।
ଡାକ୍ତର ବାବୁ କହିଲେ ଆମର କୁନେକି କୁନି ହବ, ଏ ଘର ଅଗଣା ଆମର ହସି ଉଠିବ, ଆଉ କୁନି କୁନି ମା ଡାକରେ ମୋ ମନ ପୁରି ଉଠିବ, ମୋ ପଣ ଦୋକାନ ସବୁ ସୁଖକୁ ମୁଁ ମାଟିବି। ତମେ କଣ ତାର ଖୁସି ନୁହ? ଡାକ୍ତର କହିବେ ମୁଁ ତାକୁ ଅପରେସନ କରିଥିଲି, ଯେଉଁଥିପାଇଁ
ଯୋଉଥିପାଇଁ କି ସେ ଜୀବନରେ କେବେ ମା ହେଇପାରିବନି। ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ସ୍ୱାର୍ଥପର ତମେ, ବାପା ହୋଇ ବାପା ହୋଇ ନିଜ ଭବିଷ୍ୟତକୁ ତମେ ଅନ୍ଧାର କରିଦେଲ, ନିଜ ଭବିଷ୍ୟତକୁ ତମେ ଅନ୍ଧାର କରିଦେଲ, ମତେ ବନ୍ଧିଆର ପରିଚୟ ଦେଇଦେଲ, ଦୁନିଆ ତାଙ୍କରେ ତମେ ମତେ ବନ୍ଧିଆର ପରିଚୟ ଦେଇଦେଲ, କାହିଁକି କାହିଁକି କଣ ପାଇଁ କଣ ପାଇଁ ମୋ ପୁତୁରା ଝିଅ ମାନଙ୍କ ପାଇଁ ଏମିତି ଆସିବ ନାଇଁ ତମେ ଯାଇ ସେମିତି ଆସି ଠିକ ଅଛି କାହିଁକି ଦୁନିଆ ତାଙ୍କରେ ତମେ ମତେ ବନ୍ଧିଆର ପରିଚୟ ଦେଇବ କାହିଁକି ये मन को आखिर